ଶ୍ରୀମନ୍ଦିରର ପତିତ ପାବନ ବାନା କାହିଁକି ପବନର ବିପରୀତ ଦିଗରେ ଉଡ଼ିଥାଏ? ଯେତେବେଳେ ଶ୍ରୀମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା ସେତେବେଳେ ସମସ୍ତ ଦେବତାଗଣ ଏହାର ଦର୍ଶନ ନିମିତ୍ତ ପୁରୀ ଅଭିମୁଖେ ଆସିଥିଲେ, କିନ୍ତୁ ସେଠାରେ ପ୍ରଭୁ ଇନ୍ଦ୍ର ଦେବତା ପହଞ୍ଚି ଦେଖିଥିଲେ ଶ୍ରୀମନ୍ଦିରର ଶିଖର ଆକାଶକୁ ଭେଦ କରି ସ୍ୱର୍ଗରେ ପହଞ୍ଚିଲା ଭଳି ଦୃଶ୍ୟମାନ ହେଉଛି। କାଳେ ତାଙ୍କ ଇନ୍ଦ୍ର ଆସନ ପ୍ରତି ବିପଦ ଆସିବ, ସେଥିପାଇଁ ସେ ମନ୍ଦିରର ଶିଖରକୁ ନଷ୍ଟ କରିବା ପାଇଁ ପବନ ଦେବଙ୍କୁ ଡାକିଥିଲେ। ଶତ ଚେଷ୍ଟା କରି ମଧ୍ୟ ପବନ ଦେବ ମନ୍ଦିରର କୌଣସି କ୍ଷତି ଘଟାଇ ପାରିନଥିଲେ, ବରଂ ତାଙ୍କ ପ୍ରଭାବରେ ମନ୍ଦିରର ବାନା ପବନର ବିପରୀତ ଦିଗରେ ଉଡ଼ିବାକୁ ଲାଗିଥିଲା। ଏସବୁ ଦେଖି ରାଗରେ ଇନ୍ଦ୍ରଦେବ ବଜ୍ରାଘାତ କରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଠିକ୍ ସେହି ସମୟରେ ତାଙ୍କ ସମ୍ମୁଖରେ ସ୍ୱୟଂ ଜଗନ୍ନାଥ ଆସି ପ୍ରକଟ ହୋଇଥିଲେ ଆଉ ଇନ୍ଦ୍ରଦେବଙ୍କୁ କହିଥିଲେ ଶ୍ରୀମନ୍ଦିରରେ କେବଳ ତାଙ୍କରି ନିୟମ ହିଁ ଚାଲିଥାଏ। ପ୍ରଭୁ ଇନ୍ଦ୍ରଦେବ ତାଙ୍କ ଭୁଲ ବୁଝି ପାରିଥିଲେ। ସେବେଠାରୁ ଶ୍ରୀମନ୍ଦିରର ପତିତ ପାବନ ବାନା ପବନର ବିପରୀତ ଦିଗରେ ଉଡ଼ିଥାଏ।